ବାସ୍ତବରେ ଆଜି ଆମେ ସମସ୍ତେ ପାଦ ଧୋଇଛେ ପବିତ୍ର ପାର୍ବଣ ମା ଦୁର୍ଗାଙ୍କର ଆଜି ମହାଷ୍ଟମୀ। ସତରେ କହିଲେ ଦେଖି, ସତରେ କ'ଣ ଆମର ମାଆଙ୍କ ପ୍ରତି ଯେତିକି ସମ୍ମାନ, ନାରୀ ପ୍ରତି, ନାରୀ ଶକ୍ତି ପ୍ରତି ଯେତିକି ସମ୍ମାନ ଆସୁଛି, ଭଗବାନଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି, ଦେବୀଙ୍କ ପ୍ରତି ଯାହା ସମ୍ମାନ ଆସୁଛି, ପ୍ରକୃତରେ କ'ଣ ତାହା ଆମେ ସମାଜରେ ପାଳନ କରୁଛେ? ଏଇ ରାସ୍ତାରେ ଯାଉଥିବା ଅବହେଳିତ ନିଷ୍ପେଷିତ ନାରୀମାନେ କ'ଣ ଦେବୀ ନୁହନ୍ତି? ତାଙ୍କ ପାଖରେ ଐଶ୍ୱରିକ ଶକ୍ତି ନାହିଁ? ଏମିତି କିଛି ସମାଜ ଭିତରେ ଆମର ସମାଜରେ ମହିଷାସୁର ମାନେ ଅଛନ୍ତି। ଆଜି ବି ସିଏ ନାରୀମାନଙ୍କୁ ନିଷ୍ପେଷିତ ଅବହେଳିତ ଅବସ୍ଥାରେ ଲୁଣ୍ଠନ କରୁଛନ୍ତି, ବଳାତ୍କାର କରୁଛନ୍ତି। ଏମିତି କିଛି ଚର୍ଚ୍ଚିତ ଘଟଣା ଆମ ନଜରକୁ ବି ଆସୁଛି। ଆଜି ବି ଆମେ ଖବରକାଗଜ ଖୋଲିଲେ କି ସୋସିଆଲ ମିଡ଼ିଆ ଖୋଜିଲେ ଏମିତି ଘଟଣା କେଉଁଠି ନା କେଉଁଠି ପ୍ରତିଦିନ ଆମ ସମାଜରେ ଘଟି ଯାଉଛି। ପ୍ରକୃତରେ ଏହାର ମାନେ କ'ଣ ଏଇଆ? ଆମେମାନେ ଯେତେ ଶିକ୍ଷିତ, ଯେତେ ଶୃଙ୍ଖଳିତ, ଯେତେ ଶାଳୀନିତ ସମାଜ ଭିତରେ ରହୁଛେ, ବାସ କରୁଛେ, ବାସ୍ତବରେ ଗୋଟେ ନାରୀ ପ୍ରତି କ'ଣ ଆମମାନଙ୍କର ସମ୍ମାନ ନାହିଁ? ଏମିତି କିଛି ଫଟୋ ଚିତ୍ର ମୁଁ ଆଜି ଦେଖିଥିଲି ସୋସିଆଲ ମିଡ଼ିଆରୁ, ତାକୁ କଲେକ୍ସନ୍ କରିଛି। ଆଉ ବାସ୍ତବରେ ଯେଉଁ ବନ୍ଧୁ ବି ଏ ଫଟୋ ଚିତ୍ରଟିକ ପ୍ରଦର୍ଶନ କରିଛନ୍ତି, ତା ଭିତରେ ଲୁଚି ରହିଛି ଏକ ସୁନ୍ଦର କାହାଣୀଟେ, ଯାହାକୁ ମୁଁ ଭିଡ଼ିଓଟେ କରିଛି, ଛୋଟ ଭିଡ଼ିଓଟେ। ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଲାଗିବ, ପ୍ରକୃତରେ ଯଦି ଆପଣଙ୍କୁ ପସନ୍ଦ ଲାଗେ, ଏଇ ଭିଡ଼ିଓଟିକୁ ସେୟାର କରିବେ, କମେଣ୍ଟ କରିବେ ଆଉ ଲାଇକ୍ କରିବେ। ସତରେ ଏଇ ଫଟୋ ଚିତ୍ରରେ ଲୁଚି ରହିଛି ନାରୀ ଅସହାୟତାର କାହାଣୀ, ନାରୀ ଲାଞ୍ଛନାର କାହାଣୀ। ପ୍ରକୃତରେ ଆମେ ଦେବୀ ଭାବରେ ପୂଜା କରୁଥିବା